ଆସି ଆମେରିକାରୁ ଖବର କିନ୍ତୁ ଏଥର କରୋନାକୁ ନେଇକି କରୋନା ଟୀକା ତିଆରି ଦୌଡ଼ରେ ରହିଥିବା ଆମେରିକୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଫାଇଜର କହିଛି ଏହାର ଟୀକା 90% ସଫଳ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଟୀକା 90% କରୋନା ରୋକିବାରେ ସଫଳ ହୋଇଥିବା ଦାବି କରୁଛି କମ୍ପାନୀ। କମ୍ପାନୀର ଅଧ୍ୟକ୍ଷ ଆଲବର୍ଟ ବୋର୍ଲା କହିଛନ୍ତି, ଆମେ ଲୋକଙ୍କୁ ଏକ ସୁରକ୍ଷିତ ଟୀକା ଦେବାର ନିକଟତର ହୋଇଛୁ। ଏହା ବିଶ୍ୱରେ କରୋନା ମୁକାବିଲାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏବେ 94 ଜଣ ଭଲେଣ୍ଟିୟରଙ୍କଠାରେ ଟୀକା ପରୀକ୍ଷା କରାଯାଇଛି। 164 ଜଣଙ୍କଠାରେ ପରୀକ୍ଷା ନ ସରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଏହା ପୂର୍ବରୁ କିନ୍ତୁ ଟୀକାର ଜରୁରୀ ବ୍ୟବହାର ପାଇଁ ଆଗୁଆ ଅନୁମତି ପାଇବା ପାଇଁ କମ୍ପାନୀ ଆବେଦନ କରିବ। ବର୍ଷ ଶେଷ ସୁଦ୍ଧା 5 କୋଟି ଟୀକା ବଜାରକୁ ଛାଡ଼ିବା ଲାଗି ଫାଇଜର ଲକ୍ଷ୍ୟ ରଖିଛି। 2021ରେ 130 କୋଟି ଟୀକା କମ୍ପାନୀ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି।